କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଧୀନସ୍ଥ ନାରଙ୍ଗୀଖୋଲାଠାରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ରବି ଫସଲ ଚାଷ କରିବାକୁ ଚାହୁଁଥିବା ଚାଷୀମାନଙ୍କ ପାଇଁ ଉଚିତ ସମୟ ପୂର୍ବରୁ ମାଗଣା ବିହନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ଏଥିସହିତ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣର ବିହନ ଚାଷୀମାନଙ୍କୁ ଯୋଗାଇ ଦେଲେ ଠିକ୍ ସମୟରେ ଚାଷ କାର୍ଯ୍ୟ ହୋଇପାରିବ ବୋଲି ସଂଗଠନ ପରିଚାଳକ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଜୁଲାଇ ମାସରୁ ନାଗରିକ ବିକାଶ ସଂଗଠନ ତରଫରୁ ଅକ୍ଟୋବର 15 ତାରିଖ ସୁଦ୍ଧା ସମସ୍ତ ଆଗ୍ରହୀ ଚାଷୀମାନଙ୍କୁ ରବି ଫସଲ ପାଇଁ ବିହନ ଯୋଗାଇ ଦେବା ନିମନ୍ତେ ବ୍ଲକ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହ ନିୟମିତ ଭାବେ ପରାମର୍ଶ କରିଆସୁଛି। କୃଷକମାନଙ୍କର ଏକ ବିସ୍ତୃତ ତାଲିକା ଯାହାକି ବ୍ଲକ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଚାଷୀ ଏପର୍ଯ୍ୟନ୍ତ ବିହନ ପାଇନାହାନ୍ତି, ଯାହାଦ୍ୱାରା ସେମାନଙ୍କର ଚାଷ ବୃତ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସୃଷ୍ଟି କରିଛି। ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ହେଲେ କଲ୍ୟାଣୀ ଦାସ, ଉପେନ୍ଦ୍ର ସୁନାନୀ, ଅର୍ଜୁନ ଭାଇ, ମଧୁସୂଦନ ନାୟକ, ବାବୁଲାଲ ତାଣ୍ଡି, ଜଗନ୍ନାଥ ସଗଡ଼ିଆ, ପରଶୁରାମ ନାୟକ, ସୁଦର୍ଶନ ନାୟକ, ତ୍ରିନାଥ ବେସରା, ଯୋଗେଶ୍ୱର ନାୟକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।